ଆମରି ଖାଇବା ଆମର୍ ଲାଗି ଅମୃତ ସମାନ ଆଜି ବର୍ଷା ବି ହଉଥିଲା। ବର୍ଷା ହଉଥିଲା ଟିକେ ଛାଡ଼ିଲା ଏନ୍ତା ପାରାକେ ଖାଇବାର୍ ଲାଗି ଦେଇଦେନି। ପାରାମାନେ ଦେଖିଲେ ମୋତେ ଦୌଡ଼ି ଆସନ୍ ଖାଇବାର୍ ଲାଗି ଦେସିନ୍ ଡେଲି କିନା ଜାନି ପକେଇଛନ୍ ମାନେ ଚିହ୍ନି ପକେଇଛନ୍। ପାରାକେ ଖାଇବାକେ ଦେଇ ସାରିଲା ପରେ ମୁଇଁ ଆସିକରି ପିଆଜ ଦୁଇଟା ଛୋଟ୍ ଛୋଟ୍ କରି କାଟିଦେନି। ଟମାଟର୍ଟେ ବି କାଟିଦେନି। ଟମାଟର୍ ପିଆଜ କାଟି ସାରିଲା ପରେ ମୁଢ଼ିକେ ବାହାର କଲି। ଝାଲ୍ ମୁଢ଼ି ବନାମା ଘର ଷ୍ଟାଇଲ୍ର। ମୁଢ଼ିକେ ବାହାର କରିକିରି ମିକ୍ସଚର୍ ଦେଇଦେଲି। ଆଲୁ ଚପ୍ ଚାରିଟା ବି ଆଣିଥିଲି ମୁଇଁ ଆଲୁ ଚପ୍ ଚାରିଟା ବି ପକେଇଦେଲି। ତାର ପିଆଜ ଆରୁ ଟମାଟର୍ ଯେନ୍ କାଟିଥିନା ସେଟାକେ ପକେଇଦେଲି। ଆର୍ ହାତେ ଭଲ୍ ସେଇଟାକେ ଟିକେ ମିଶେଇ ଦେମା। ମିଶେଇ ଦେଲା ପରେ ନିକେ ଲେମ୍ବୁ ଟିକେ ଚିପି ଦେମା ଉପରେ। ଲେମ୍ବୁ ଟିକେ ଚିପି ଦେଲେ ଗୋଟେ ଟେଷ୍ଟ ଅଲଗା ପ୍ରକାର ଲାଗ୍ବା। ତାପରେ ଆମେ ଚାଟ୍ ମସଲା ଏଥି ଦେଇଦେଲୁ ଟିକେ। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲୁ। ସୋରିଷ ତେଲ୍ ନିହାତି ଦରକାର। ସୋରିଷ ତେଲ୍ ଦେଲେ ଏଥର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗ୍ବା। ବହୁତ ବଢ଼ିଆ ଲାଗ୍ବା। ସୋରିଷ ତେଲ୍ ଦେଇ ସାରିଲା ପରେ ଆମେ ଖାଇକରି ଦେଖଲୁ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯଦି ଖାଇକରି ନି ଆଇବ ତମେ ଟିକେ କାମ୍ କାଣା କରବ ହୋଇଟା ଆମେ ଝାଲ୍ ମୁଢ଼ି ଖାଇସାରିଲା ପରେ ଆମର କାମ୍କେ ଆମେ ପଲେଇ ଆଇଲୁ ଡ୍ୟୁଟିକେ। ଝାଲ୍ ମୁଢ଼ିକେ ଦେଖ ଆର୍ କାମ୍କେ ଦେଖ। ବର୍ଷା ବି ଟିକେ ଟିକେ ଲାଗିକରି ରହିଛେ ପଡ଼ୁଛେ। ମଉସା ପୁରା ଖାଇଲା ପିଇଲା ଭଳିଆ ହେଇଯାଇଛେ ହରବରେଇ କେନି ହେଲେ ହରବରାବା ଗଲେ କେନ୍ତା ରାନ୍ଧିକରି ଆମେ ଖାଏମୁ ବୋଲୁଥିସୁଁ। ଡ୍ୟୁଟି ସରୁ କେନ୍ତା କରି ବୋଲୁଥିସୁଁ। ଗଲେ ଫେର୍ ରାନ୍ଧିକରି ଖାଇବାର୍ ଲାଗି ଅଛି। ଡ୍ରାମ୍ ଏନ୍ତା ରଖବାର୍ ମାନେ କାଣା କି ଆର୍ ଗୋଟେ ଗାଡ଼ି ଆସ୍ବା ତେଲ୍ ବେଲେ ପଚ୍ କରି ଲଗାବା ବେଲେ ଠେଲି ଦେଲେ ରୋଡ଼୍ ହେଇଯିବା ବୋଲିକରି ରଖା ହେଇଛେ। ଇଟାକେ ଝାଲ୍ ମୁଢ଼ି ନି ଦେନୁ ଯେ ମୁହଁକେ ଫୁଲେଇଛେ ଦେଖ। ମାକଡ଼ ଭଲିଆ ଦାନ୍ତକେ ଦେଖେଇ ଦେଲା ଦେଖ। ଆମେ ଡ୍ୟୁଟିରୁ ଫିର୍ଲା ବେଲେ ମାଛ୍ ବସେଇଥିଲା ଭଲଟା ବେଲେ ମାଛ୍ ଆଣିଲୁ ଅଧା କେଜି। ଇଟାକେ ତାମାନେ ଧୋଇ ଦେଲୁ ଆନିକରି ସଫା କରି ବାଛି ଦେଲୁ। ବାଛି ଦେଲା ପରେ ଇଟାକେ ଅଧା ପତର୍ ପୁଡ଼ା କର୍ମା ଅଧା ଭାଜ୍ମା ଶୁଖା କରି ସବୁ ସଫା କରିଦେଲୁ ନ। ଇଥି ହଳଦୀ ତେଲ୍ ନୁନ୍ ସବୁ ଦେଇକରି ନିକେଁ ସାନି ଦେନୁ ଜିରା ପାଉଡ଼ର୍ ପୁରା ଦେଇକରି କଢ଼େଇ ଗରମ କରି ତାୱାକେ ଗରମ କଲୁ। ଗରମ କରିକରି ଅଧା ଭାଜି ଦେଲୁ। ଭାଜି ଦେନୁ ଅଧା ରଖିଛୁଁ ପତର୍ ପୁଡ଼କା କରମୁ। ଏଟା ରେଡ଼ି ହେଇଗଲାନ ଭଜା ଦେଖ। ପୁରା ଖାଇଲେ ଏକ ନମ୍ବର ଟେଷ୍ଟ ଲାଗ୍ବା। ପୁରା ଶୁଖା ହେଇଛେ। ପତର୍ ପୁଡ଼କା କର୍ମା ଚାଲ ଅଧା। ପତର୍ ପୁଡ଼କା କରବାର୍ ଲାଗି ସବୁ ମସଲା ମସଲି ଦେଇଦେଲୁ। ଟମାଟର୍ ପକେଇ ଦେଇକରି ତାମାନେ ସବୁ ରେଡ଼ି କଲୁ। ସାନି ଦେଲୁ ସବୁ ମିଶେଇ ଦେଲୁ। ମିର୍ଚାଟେ ବି ଭାଙ୍ଗି କରି ପକେଇଦେଲୁ। ମିର୍ଚା 5-7ଟା ପକେଇଦେଲା ପରେ ନୁନ୍ ଦେଇଦେଲୁ। ଲେମ୍ବୁ ଟିକେ ଚିପି ଦେମା ଉପରେ। ଲେମ୍ବୁ ଟିକେ ବି ଚିପି ଦେଲୁ। ଆରୁ କଦେଲ୍ ପତର୍ ଆଣିକରି ପତର୍ ପୁଡ଼ା କରମୁ। ନା ତ ଅନ୍ୟ ପତର୍ ମିଲେଇ ନେଇଥିଲେ କଦେଲ୍ ପତର୍ କରବାର୍ ଲାଗି ପଡ଼ୁଛେ। ସବୁକେ ପୁଡ଼ିଆ ବାନ୍ଧି କରି ଆମେ ନିକେ ରଖିଦେଲୁ। ଦେଖ ରେଡ଼ି ହେଇଗଲାନ ପୁଡ଼ିଆମାନେ ସବୁ। ଏନ୍ତା ହିସାବେ କରବେ। ତାପରେ ତାୱା ବସେଇକରି ତେଲଟେ ଦେଇକରି ଇଟାକେ ଦେଇଦେଲୁ ସବୁକେ। ଆର୍ ଢାପି ଦେଲୁ ଅଧା ଘଣ୍ଟା। ଢାପି ଦେଲୁ। ଢାପି ହେଇ ସାରିଲା ପରେ ଟିକେ ଗ୍ୟାସ୍ରେ ଦେଖେଇଦେଲୁ ଜାଲି ବସେଇ କରି। ଆର୍ ପତର୍ ପୁଡ଼ା ରେଡ଼ି ହେଇଗଲାନ। ଦେଖ୍ମା କେନ୍ତା ହେଇଛେ ଯେ ପୁଡ଼ି ପୁଡ଼ା ଯାଇଛେ କେନ୍ତା ହେଇଛେ ଯେ। ବାହାରେ ରହିଲେ ନିଜର କାମ୍ ନିଜେ କରବାର୍ ଲାଗି ପଡ଼୍ସି। ଲେକିନ୍ ତ ଭଲ୍ ଦିଶଛେ ଭଲ୍ ହେଇଛେ। ଆର୍ ବଢ଼ିଆ ବି ଲାଗ୍ଲା ଖାଇକରି ଆମେ ଦେଖ୍ଲୁ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରବ।